केते थर भूली गला परे तू कहिलु छथर परे ठीक कहिलु आ क्लास रे केते थर परे ठीक करूछु क्लास रे भूल गाउछु आ कैमरा सामना रे केमती भूल हो जाउछि कैमरा देखी कि भय लागुछि ताहले तू मिछ कहुछु कह केमती भूली जाउछु केमती कैमरा सामना रे केमती भूली जाउछु जानी पारुनु केमती भूली जाउछु हाउ ताहले हो आस शब्द करे घरे घरे नीड़ रचना करे कहीकि पारिब ताना मापिले ता ना होची घर चटिया घर जाकु थाए दुआरे बसी सेथिले घरे के पारे ना पसी अजना लोक को देखाई जेबे तड़ी एकिए कहत एबे ता ना होची कुकुर ମନ୍ଦେ ଗ୍ରୀଷ୍ମକାଳ ଗଲା ବରଷା ଋତୁ ପ୍ରକାଶିଲା ସକଳ ଋତୁଙ୍କ ରସାର ଶସ୍ୟ ସମ୍ପଦ ମଞ୍ଚ ପୁର ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ ମହି ମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତ ଶୋଇ ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ ହେମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର ନିଦା ଘର ବି ତେଜ ଲାଗି ହୋଏ ହୋଇଲେ ଦୁଃଖ ଭାଗି ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପ୍ରକାଶ ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରଷେ ଘନ ଘନ ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ ହିମେ କାର୍ତ୍ତିକ ମାର୍ଗ ଶିର ରାତିରେ ପଡ଼ଇ ଶିଶିର ଶୀତରେ ପୌଷ ମାଘ ମାସ ଦେହରେ ରଖ ଶୀତ ବାସ ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁମଳୟ ମନହରେ ବାର ମାସର କଥା ଏହି ହେଜ ବାଳକେ ମନ ଦେଇ ଆଜ୍ଞା ଛୋଟବେଳେ ଆମେ ଏମିତି ଅନେକ କବିତା ମନେ ରଖି କବିତା ଆବୃତ୍ତିର ମଜା ନେଉଥିଲୁ ଖୁବ୍ ମଜା ଲାଗୁଥିଲା ନା କିନ୍ତୁ ମୁଁ ଲକ୍ଷ୍ୟ କରିଛି ଅଧିକାଂଶ ଛାତ୍ରଛାତ୍ରୀମାନେ କେବଳ କବିତା ଆବୃତ୍ତିର ମଜା ଅତି ବେଶୀରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନେଇଥାନ୍ତି ତାପରେ ଏମିତି ହଠାତ୍ କ'ଣ ହେଇଯାଏ କେଜାଣି ଛାତ୍ରଛାତ୍ରୀମାନେ ବଡ଼ ପିଲା ଭଳିଆ ବିହେଭ୍ କରନ୍ତି କବିତା ଆବୃତ୍ତି କରିବା ବଦଳରେ ଆଜେ ବାଜେ ଆଲବମ୍ ଆଉ ଫିଲ୍ମ ଗୀତ ଗାଇଥାନ୍ତି ଖାଲି କ'ଣ ଗାଇଥାନ୍ତି ନିଜକୁ ପରା ଫିଲ୍ମ ହିରୋ ହିରୋଇନ୍ ବୋଲି ଭାବି ନିଅନ୍ତି ଛାତ୍ରଛାତ୍ରୀମାନଙ୍କୁ ମୋର ଗୋଟିଏ ପ୍ରଶ୍ନ ଆପଣମାନେ କ'ଣ କେବେ ଲକ୍ଷ୍ୟ କରିଛନ୍ତି କି ହିରୋ ହିରୋଇନ୍ ମାନଙ୍କୁ ଛାତ୍ରଛାତ୍ରୀ ଭଳି ବିହେଭ୍ କରିବାର ନାଇଁ ନା ତାହେଲେ ସେଇ ଛାତ୍ରଛାତ୍ରୀମାନେ ହିରୋ ହିରୋଇନ୍ଙ୍କ ଭଳି କାହିଁ ବିହେଭ୍ କରିଥାନ୍ତି ଆଜ୍ଞା ଯଦି ଆପଣଙ୍କୁ ଫିଲ୍ମ ଲାଇନ୍ରେ ଯିବାର ନାହିଁ ତେବେ ଏହି ଅଭ୍ୟାସଠାରୁ ଦୂରେଇ ରୁହନ୍ତୁ ଆଉ ସେ ପର୍ଯ୍ୟନ୍ତ ଦୂରେଇ ରୁହନ୍ତୁ ଯେପର୍ଯ୍ୟନ୍ତ ଆପଣମାନେ ନିଜ ଗୋଡ଼ରେ ଛିଡ଼ା ହୋଇ ଅଧିକରୁ ଅଧିକ ଟଙ୍କା ରୋଜଗାର ନ କରିଛନ୍ତି ବାସ୍ତବରେ ଆଜ୍ଞା ଛାତ୍ର ଜୀବନରେ ଏସବୁ ଅଭ୍ୟାସ ଆଦୌ ଭଲ ନୁହେଁ ପାଠପଢ଼ାକୁ ହିଁ ନିଜର ସବୁକିଛି ଭାବି ନିଅନ୍ତୁ ଦେଖିବେ ଆପଣଙ୍କ ଭବିଷ୍ୟତ 100% ଉଜ୍ଜ୍ୱଳ ହେବ